ରଣପୁରର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ନେଇ ଅନୁଷ୍ଠିତ 19ତମ ରଣପୁର ମହୋତ୍ସବ ଅର୍ଜୁନ 2025। ରବିବାର ଏହାର ଥିଲା ପ୍ରଥମ ସନ୍ଧ୍ୟା। ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ମହୋତ୍ସବକୁ ମୀନା ବଜାର, ରାମଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ଦୋକାନ ସହ ସରକାରଙ୍କ ତରଫରୁ ପଡ଼ିଥିବା ଷ୍ଟଲଗୁଡ଼ିକ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ବିଭିନ୍ନ ଉତ୍ପାଦ ବିକ୍ରି କରୁଥିବା ବେଳେ ଉଦ୍ଘାଟନୀ ସନ୍ଧ୍ୟାରେ ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ, ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ଶ୍ରୀଯୁକ୍ତ ସୁନୀଲ ଅକ୍ଷୟ ଅଗ୍ରୱାଲ, କାର୍ଯ୍ୟନିର୍ବାହୀ ଅଧିକାରୀ ରଣପୁର ଏନ୍ଏସି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି, ପୁଷ୍ପ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଛାତ୍ରୀମାନେ ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭା ପୂର୍ବରୁ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ସଭାସ୍ଥଳୀରେ ବାନ୍ଧି ରଖିଥିଲେ। ଭାରତ ସରକାରଙ୍କ ତରଫରୁ ଦିଆଯାଇଥିବା ପୁରୁଳିଆ ଛଉ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ଅନ୍ୟ ବର୍ଷ ମହୋତ୍ସବଠାରୁ ଏହି ବର୍ଷ ରଣପୁର ମହୋତ୍ସବ ଅର୍ଜୁନ 2025 ତାର ଏକ ନିଆରା ଢଙ୍ଗରେ ପାଳନ ହେଉଛି। ଏଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ମହୋତ୍ସବର ସମ୍ପାଦକ ସ୍ୱରାଜ ମହାନ୍ତିଙ୍କ ଅକ୍ଳାନ୍ତ ପରିଶ୍ରମ ସହ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ ରହିଥିବାରୁ ଏହି ଉତ୍ସବ ତାର ପ୍ରଥମ ଦିନରେ କାର୍ଯ୍ୟକ୍ରମ ସଫଳ ହୋଇଛି। ଅନେକ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ରଣପୁର ଥାନା ଅଧିକାରୀ ମୁକେଶ କୁମାର ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିବା ଦେଖିବାକୁ ମିଳିଥିଲା। ଚାନ୍ଦପୁର ଥାନା, ସୁନାଖଳା ଫାଣ୍ଡି, ଦର୍ପନାରାୟଣପୁର ଫାଣ୍ଡି ପୋଲିସ ମିଳିତ ଉଦ୍ୟମରେ ମହୋତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।